ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ନେଇକି ଆସିଛି ଗୋଟେ ସ୍ପେଶାଲ୍ ବଢ଼ିଆ ରେସିପି ନେଇକି ଆସିଛି, ଆଉ ଦହି ବାଇଗଣ। ସେ ଦହି ବାଇଗଣ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କରିଛି, ତ ଆପଣମାନଙ୍କୁ ଦେଖେଇବି। ତା ଆଗରୁ ମୁଁ କହୁଛି, ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ଫଟାଫଟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଚାଲନ୍ତୁ, କେଉଁ କେଉଁ ସବୁ ସାମଗ୍ରୀକୁ ନେଇକି ମୁଁ ଦହି ବାଇଗଣ ପ୍ରସ୍ତୁତ କରିଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇସବୁ ସାମଗ୍ରୀକୁ ନେଇକି ଦହି ବାଇଗଣ ପ୍ରସ୍ତୁତ କରିଛି। ତ ଦେଖନ୍ତୁ, ପୋଟଳ ନେଇଛି ମୁଁ, ରସୁଣ ନେଇଛି, ଜିରା ଗୁଣ୍ଡ ନେଇଛି, ଲୁଣ ନେଇଛି, ଭୃସୁଙ୍ଗା ପତ୍ର ନେଇଛି, ହଳଦୀ ନେଇଛି, ଆଉ କଞ୍ଚା ଲଙ୍କାକୁ ମୁଁ 2 ଫାଳ କରିକି ନେଇଛି, ଆଉ ବାଇଗଣକୁ 4 ଫାଳ କରିଛି, ମଝିରୁ କାଟିକି 4 ଫାଳ କରିଛି, ଆଉ ଦହି ନେଇଛି। ତ ଚାଲନ୍ତୁ, ଏଇସବୁ ସାମଗ୍ରୀକୁ ନେଇକି ଆମେ ଦହି ବାଇଗଣ ପ୍ରସ୍ତୁତ କରିବା। ଆଉ ଏଇଆ କେବଳ ମୁଁ ଆପଣମାନଙ୍କୁ ଦେଖେଇଛି, ଆଉ ଏଥିରେ କେତେ ଲେଖା ୟୁଜ୍ କରୁଛି ମୁଁ ତ ଯେତେବେଳେ ତିଆରି କରୁଛି ତ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ତ ଗୋଟେ ବାଉଲରେ ମୁଁ ନେଇଛି ବାଇଗଣ ଗୁଡ଼ାକୁ, ଆଉ ସେଥିରେ ମୁଁ ୟୁଜ୍ କରିଛି 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଆଉ କେବଳ ଭଜା ବାଇଗଣ ପାଇଁ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇଛି ମୁଁ। ତ ସବୁଗୁଡ଼ାକୁ ହଳଦୀ, ଲୁଣ ଆଉ ଜିରା ଗୁଣ୍ଡକୁ ଭଲ ଭାବରେ ମ୍ୟାରିନେଟ୍ ଆମେ କରିଦେବା। ଆଉ ଚାଲନ୍ତୁ, ଭଲ ଭାବରେ ମୁଁ ତାକୁ ମ୍ୟାରିନେଟ୍ କରି ନେଇଯାଉଛି। ତ ଦେଖନ୍ତୁ, ତ ଦେଖନ୍ତୁ, ବାଇଗଣ ଯେତେବେଳେ କାଟା ହେଉଛି ତ ସେ ଦେଣ୍ଠି ବି ରହିଥିବା ଦରକାର। ଆଉ ଦେଖନ୍ତୁ, ଭଲ ଭାବରେ ଏତେ ମ୍ୟାରିନେଟ୍ ହେଇଯାଇଛି। ଏବେ ଚାଲନ୍ତୁ, ଆମେ କରେଇ ଗରମ କରିବା। କରେଇ ଗରମ କରିକି ଏବେ ମୁଁ ସେଥିରେ ତେଲ, ଦେଖନ୍ତୁ, ରିଫାଇନ୍ ତେଲ ଏଥିରେ ମୁଁ ୟୁଜ୍ କରିଛି, ତ ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି, ଆଉ ଏଥିରେ ମୁଁ ବାଇଗଣ ଗୁଡ଼ାକୁ ଯେଉଁ ମ୍ୟାରିନେଟ୍ ହେଇଥିଲା ତାକୁ ମୁଁ ପକାଉଛି ତେଲରେ। ତ ଦେଖନ୍ତୁ, ଗୋଟେ ଗୋଟେ କରି ମୁଁ ପକାଉଛି, ଆଉ ତାକୁ ମଝିରେ ମଝିରେ ଓଲଟ ପାଲଟ କରିବା ଦରକାର, କାହିଁକି ନା ନହେଲେ ପଡ଼ି। ଦେଖନ୍ତୁ, ତାକୁ ମୁଁ ଏପରି ଭାବରେ ବାଇଗଣ ଗୁଡ଼ାକୁ ଭଜାଯିବ। ଆଉ ଦେଖନ୍ତୁ, ରେଡ଼୍ ରେଡ଼୍ କଲର୍ ଏବେ ହେଇଗଲାଣି ବାଇଗଣ, ଏବେ ଭଜା ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ, ତାକୁ ଗୋଟେ ମୁଁ ଥାଳିରେ ମୁଁ କାଢ଼ି ଦେଉଛି, ଆଉ ଏପରି ଭାବରେ ମୁଁ ସବୁ ବାଇଗଣ ଗୁଡ଼ାକୁ ମୁଁ ଛାଣି ନେଉଛି, ଭାଜି ନେଉଛି। ତ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଦହି ନେଇଛି, ଆଉ ଦହିକୁ ଯେଉଁ ଦହିରେ ଯେଉଁ ଲୁଣ ପଡ଼ିବ ତ ଏଥିରେ କମ୍ ୟୁଜ୍ ହେବ, କାହିଁକି ନା ଭଜାରେ ବି ଲୁଣ ନେଇଥିଲେ, ତ ଏଥିରେ ବି ଲୁଣ ୟୁଜ୍ କରାଯିବ। ଏଠି କେବଳ ଦହି ପାଇଁ ଲୁଣ ୟୁଜ୍ କରାଗଲା। ଆଉ ଏଥିରେ ଭଜା ଜିରା ଗୁଣ୍ଡ ନେବେ, ଯେଗୁଡ଼ା ନିଜେ ପ୍ରସ୍ତୁତ କରିଥାନ୍ତି, ଆଉ ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଦେଖନ୍ତୁ, ମିକ୍ସ ହେଇଗଲା ଏବେ। ଆଉ ଜିରା ଗୁଣ୍ଡଟା ଲାଷ୍ଟରେ ବି ଆପଣମାନେ ପକାଇ ପାରିବେ, ତ ମୁଁ ଏଥିରେ ଏଇଥିରେ ହିଁ ୟୁଜ୍ କରିଦେଇଛି। ତ ଚାଲନ୍ତୁ, ଛୁଙ୍କ ପ୍ରସ୍ତୁତ କରିବା। କରେଇ ଗରମ କରିଦେଇଛି। ଦେଖନ୍ତୁ, ଫୁଟଣ ହାଫ୍ ଚାମଚ ଦେଇଛି, ଆଉ ଏବେ ଛେଚା ରସୁଣ ଗୁଡ଼ାକୁ ମୁଁ ପକାଇଲି। ତାପରେ ଦେଖନ୍ତୁ, ଲଙ୍କା ଯେଉଁ କଞ୍ଚା ଲଙ୍କା ଥିଲା ତାକୁ ପକାଇଲି, ଆଉ ଏବେ ଭୃସୁଙ୍ଗା ପତ୍ର ପକାଉଛି। ଦେଖନ୍ତୁ, ଆଉ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆଉ ଗରମ ଗରମ ଯେଉଁ ଛୁଙ୍କଟା ଥିବ ତାକୁ ପକାଇବେନି ଦହିରେ, କାହିଁକିନା ଦହିରେ ଗରମ ଗରମ ପକାଇଲା ମାନେ ସେ ଛେନା ହେଇଯିବ। ତେଣୁକରି ତାକୁ ଗୋଟେ ବାଉଲରେ କାଢ଼ି ଦେଉଛି, ମୁଁ କାଢ଼ିଦେବି, ତାପରେ ମୁଁ ଦହିରେ ପକାଇବି। ତ ଦେଖନ୍ତୁ, ଏସବୁ ପ୍ରସ୍ତୁତ ହେଉଛି, ହେଇନି, ହେଉଛି। ତ ଏବେ ବ୍ରାଉନ୍ କଲର୍ ଅବସ୍ଥାକୁ ଆସିଗଲାଣି। ଦେଖନ୍ତୁ, ଆଉ ଛୁଙ୍କ ଏବେ ପ୍ରସ୍ତୁତ ହେଇଗଲାଣି, ଆଉ ଗୋଟେ ବାଉଲକୁ ଆମେ କାଢ଼ି ଦେଇଛେ। ଆଉ ଦେଖନ୍ତୁ, ଦହି ଯେଉଁ ରଖିଥିଲି ମୁଁ ଗୋଟେ ଜାଗାରେ, ତ ତାକୁ ଯେଉଁ ଭଜା ବାଇଗଣ ଗୁଡ଼ା ଥିଲା ତା ଉପରେ ମୁଁ ପକାଉଛି। ଦେଖନ୍ତୁ, ଆଉ ଯେଉଁ ଛୁଙ୍କ ପ୍ରସ୍ତୁତ ହେଇଥିଲା ତାକୁ ସେ ଅଲରେଡ଼ି ଥଣ୍ଡା ହେଇଗଲାଣି, ଆଉ ମୁଁ ଏବେ ତା ଉପରେ ପକାଉଛି। ତ ଦେଖନ୍ତୁ, ଆଉ ତାକୁ ଭଲ ଭାବରେ ମୁଁ ଗୋଟେ ଚାମଚରେ ମିକ୍ସ କରିଦେଉଛି। ତ ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ତା ଉପରେ ଆମେ ଏଥିରେ ପକାଇବା ଜିରା ଗୁଣ୍ଡ ବି ଆପଣମାନେ ପକାଇ ପାରିବେ, ତ ମୁଁ ଆଗରୁ ପକାଇ ସାରି ଦେଇଥିଲି। ଆଉ ଦେଖନ୍ତୁ, ତ ବହୁତ ସୁନ୍ଦର ଭାବରେ ଦହି ବାଇଗଣ ପ୍ରସ୍ତୁତ ଅଲରେଡ଼ି ହେଇଯାଇଛି। ତ ଆପଣମାନେ ବନାନ୍ତୁ ଆଉ ସମସ୍ତେ ଖାଆନ୍ତୁ।